ନମସ୍କାର। ଶିଶୁଙ୍କର ଦୋରଟି ହସ ଏବଂ କିଛି କଥା ଯାହାକି ଆମକୁ ଶିଶୁମାନଙ୍କ ଆଡ଼କୁ ଆକର୍ଷିତ କରିଥାଏ। ତେବେ ବେଳେବେଳେ ତାଙ୍କର କଥା କହିବାରେ ସାମାନ୍ୟ ବିଳମ୍ବ ଘଟିଥାଏ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶିଶୁମାନଙ୍କର କଥା କହିବାରେ ଯଦି ବିଳମ୍ବ ହୁଏ, ତାହା କ'ଣ ଏକ ମାନସିକ ସମସ୍ୟା କି? ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାକ୍ ଏବଂ ଶ୍ରବଣ ବିଶେଷଜ୍ଞ ପ୍ରିୟଙ୍କର ପ୍ରହରାଜ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର। ନମସ୍କାର। ସାର୍, ପ୍ରଥମେ ଶିଶୁ କେତେ ବୟସରୁ କଥା କହିବା ଆରମ୍ଭ କରିଥାଏ? ଯେତେବେଳେ ଗୋଟେ ଶିଶୁ ଜନ୍ମ ନିଏ ସେତେବେଳେ ଆମର କଥା କହିବା ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଭର୍ବାଲ କମ୍ୟୁନିକେସନ୍, ଗୋଟେ ନନ୍ ଭର୍ବାଲ କମ୍ୟୁନିକେସନ୍। ଯଦି ଆମେ ନନ୍ ଭର୍ବାଲ କମ୍ୟୁନିକେସନ୍କୁ ଯିବା ତ ପିଲା ଜନ୍ମ ହେବାର କିଛି ମୁହୂର୍ତ୍ତ ପରେ ବି ସେ ତାର ମା ବାପାଙ୍କୁ ନନ୍ ଭର୍ବାଲ କମ୍ୟୁନିକେସନ୍ ଦ୍ୱାରା କିଛି ସଂକେତ ଦେଇଥାଏ। ଯେମିତି ହସିବା, କାନ୍ଦିବା। ହଁ, ଯେମିତି ତାର ମାର କଥା ଶୁଣିକିରି ହସିବା କି ବାପାର କଥା ଶୁଣିକିରି କିଛି ମାନେ ରିଆକ୍ସନ୍ କରିବା, ଆଜ୍ଞା। ସେଇ ଟାଇପ୍ର କିଛି ହେଇଥାଇପାରେ। କିମ୍ବା ଆଉ ଟିକେ କିଛି ମାସ ପଡ଼ିଲା ପରେ 3 ମାସ 4 ମାସ ହେଲା ପରେ ଯେତେବେଳେ ତାର ବେକ ସଳଖିଯାଏ, ସେତେବେଳେ ସେ ମାର ଆୱାଜରେ କି ତାର ଘରେ ଯେତିକି ଯେଉଁମାନେ ସବୁ ଆସିଥିବେ ତାର ମାନେ ବନ୍ଧୁବାନ୍ଧବ ଯେଉଁମାନେ ସବୁ ଥିବେ ସେମାନଙ୍କୁ ଦେଖିକିରି ହସିବା, ଗୋଟେ ସ୍ମାଇଲ୍, ସୋସିଆଲ ସ୍ମାଇଲ୍ ଦେବା, ସେ ସବୁ ଜିନିଷ ହୁଏ। କିନ୍ତୁ ଆମେ ଯଦି ଭର୍ବାଲି ଜିନିଷକୁ ଯିବା, କଥା କହିବାଟା ମିନିମମ୍ 7ରୁ 8 ମାସ ଯଦି ଆମର ଗୋଟେ ପିଲାକୁ ଦେଖିବା, ସେତେବେଳେ ଗୋଟେ ପିଲା ବା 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 ଲା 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 କରିକି କିଛିଟା ଆୱାଜ ମାନେ ବାହାର କରିଥାଏ। ସେକୁ ଆମେ ବାବଲିଂ ବୋଲି କହୁ। ତ ସେଟା ଅପ୍ ଟୁ 9 ମାସ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ ହୁଏ। 9 ମାସ ପରେ ବର୍ଷେ ଭିତରେ, 9 ମାସରୁ ବର୍ଷେ ଭିତରେ ସେ ଗୋଟେ ସେ ବାବଲିଂର ଆଉ ୱାର୍ଡ କହିବାର ଗୋଟେ କନେକ୍ସନ୍ ଫେଜ୍‌ରେ ଥାଏ, ଯୋଉଟାକୁ ଆମେ ଜାର୍ଗନ୍ ବୋଲି କହୁ। ସେଟା କ'ଣ କରେ ନା ଦିଟା ଜିନିଷକୁ ସେ କନେକ୍ଟ କରେ। ବା ବା ଲା ଲା ଗୋଟେ ନନ୍ ମିନିଂଫୁଲ୍ ୱାର୍ଡରୁ ଗୋଟେ ମିନିଂଫୁଲ୍ ୱାର୍ଡ, ମାନେ ବର୍ଷେରେ ଗୋଟେ ମିନିଂଫୁଲ୍ ୱାର୍ଡ କହିବା, ସେ ଭିତରେ ସେ କନେକ୍ସନ୍ ବ୍ରିଜ୍ ଗୋଟେ ହୁଏ, ଯୋଉଟାକି ଆମେ ଜାର୍ଗନ୍ କହୁ। ତ ପିଲା ଯଦି ଆମେ ଦେଖିବା ମିନିଂଫୁଲ୍ ୱାର୍ଡ ଯଦି କହୁଛି, ତାହେଲେ ସିଏ 1 ଇୟରରୁ ସେ କମ୍ ସେ କମ୍ ଷ୍ଟାର୍ଟ କରିଦିଏ କଥାବାର୍ତ୍ତା କରିବା। ମାମା, ପାପା, ଏ ସବୁ ଜିନିଷ ସେ ଗୋଟେ 1 ଇୟରରୁ କରିପାରେ। ବର୍ଷେ ଭିତରେ ସେ ଆରମ୍ଭ କରିଦେବା କଥା। ତେବେ ବାପା ମା କେବେଠୁ ବ୍ୟସ୍ତ ହେବେ ଯେ ନାଇଁ ମୋ ପିଲାଟା ଠିକରେ କହୁନି, ବା ବର୍ଷେ ହଉ ଯେମିତି ଆପଣ ଜଣେ ଅଡିଓଲୋଜିଷ୍ଟ ଆପଣଙ୍କ ପାଖକୁ ଆସିବା ଦରକାର? ବେଳେବେଳେ କ'ଣ ହୁଏ ନା ଛୁଆମାନେ ସେତିକି ଏକ୍ସପୋଜର ପାଆନ୍ତି ନାହିଁ। କଥା କହିବା ପରେ ଯେଉଁମାନେ ଘରେ ବାପା ମା 2 ଜଣ ହିଁ ଥିବେ, ନ୍ୟୁକ୍ଲିୟର ଫ୍ୟାମିଲି ଥିବ, ସେମାନଙ୍କୁ କଥା କହିବାକୁ ତାକୁ ବେଶୀ ଏକ୍ସପୋଜର ମିଳେ ନାହିଁ, ତ ତାର ଭୋକାବୁଲାରି ସେତିକି ଡେଭଲପ୍ ହୁଏ ନାହିଁ। ତ ବହୁତ କେସ୍‌ରେ ଏମିତି ଦେଖାଯାଇଛି ଯେ ଛୋଟ ପିଲାର କଥା କହିବା ଡିଲେ ହୋଇଥାଏ। କିନ୍ତୁ ଯଦି ଆମେ ଦେଖୁଛେ ଯେ ଗୋଟେ ବର୍ଷରେ ପିଲା 1 ୱାର୍ଡ, ଯେମିତି ମୁଁ କହିଲି, କହୁନି, କିମ୍ବା 1.5 ବର୍ଷରୁ 2 ବର୍ଷ ଭିତରେ ସେ 2 ୱାର୍ଡ ସେଣ୍ଟେନ୍ସ କହୁନାହିଁ, ମାମା ଦେ, ପାଣି ଦେ, ପାପା ଦିଅ, ଏସବୁ ଜିନିଷ ଯଦି କହୁନି, ତ ଗୋଟେ ପ୍ୟାରେଣ୍ଟ ସେଥିରେ ଓରିଡ୍ ହେବା କଥା ଯେ ପିଲାର ଡିଲେ ରହୁଛି, କଥା କହିବାରେ କିଛି ବିଳମ୍ବ ରହୁଛି। ତ ସେଥିପାଇଁ ସେ ସଜାଗ ରହିବା ଦରକାର। ଯଦି ସେ ବୟସ ଗଲା ପରେ ବି ସେ ଜିନିଷଟା ତାଙ୍କର କ୍ଲିଅର ହେଇପାରୁନି, ସ୍ପିଚ୍ ଆସିପାରୁନି, ତ ସେମାନଙ୍କୁ ଟିକେ କନସଲ୍ଟ କରିବା କଥା। ନିୟରେଷ୍ଟ କୋଇ ବି ଫିଜିସିଆନ୍ ଯିଏ ବି ଥିବେ ତାଙ୍କୁ କରିବା କଥା। ତେବେ ଏଇଠି ପ୍ରଶ୍ନ ଆସୁଛି ଯେ ଏଇଟା ସବୁ ଯେତେ ସବୁ କଥା କହିପାରୁନାହାନ୍ତି, ସେଇଟା ସବୁ ମାନସିକ ଗୋଟେ ରୋଗ ନା ନାଇଁ, ଏଇଟା ଗୋଟେ ସମସ୍ୟା ହେଇଥାଇପାରେ ଯୋଉଟା ସମାଧାନ ହେଇପାରିବ? ଦେଖନ୍ତୁ, ଆଜିକାଲି ସୋସାଇଟିରେ ବହୁତ ଜିନିଷ ହେଉଛି। ଗୋଟେ ପିଲା ମନେକର ଛୋଟ ପିଲାଟେ ଅଛି, ତାକୁ ଲୋକ ସବୁ ଛୋଟୁ ଡାକି ଦେଉଛନ୍ତି, କିମ୍ବା ଗୋଟେ କିଏ ମୋଟା ଲୋକ ଅଛି ତାକୁ ମୋଟୁ ଡାକି ଦେଉଛନ୍ତି। ତ ସୋସାଇଟି ଏସବୁ ଜିନିଷ ପାଇଁ ବହୁତ ମାନେ ଆଡ଼ଭାନ୍ସ ଅଛି। କିନ୍ତୁ ମୁଁ ଯଦି କହିବା ଅନୁସାରେ ଗୋଟେ ସ୍ପିଚ୍ ପ୍ରୋବ୍ଲେମ୍ ଯଦି ହେଉଛି, ସେଇଟା କେବେ ବି ମାନସିକ ପ୍ରୋବ୍ଲେମ୍ ହେଇନପାରେ। ସବୁ ସ୍ପିଚ୍ ଡିଜଅର୍ଡର ଜିନିଷରେ ମାନସିକ ପ୍ରୋବ୍ଲେମ୍ ସେଟା ନୁହଁ। ସ୍ପିଚ୍ ପ୍ରୋବ୍ଲେମ୍ କହିଲେ ଯଦି ଆମେ ଦେଖିବା, ଗୋଟେ ପିଲା କଥା କହିପାରୁନି, ତ ସିଏ ତାର ୱାର୍ଡ ଯେତିକି ସବୁ ଅଛି, ଆମେ କଥା କହିଲା ବେଳେ ଯେତିକି ୱାର୍ଡ ଦରକାର ହେଉଛି, ସେ ୱାର୍ଡକୁ ସେ ୟୁଟିଲାଇଜ୍ କରିକି କଥା କହିପାରୁନି। କିନ୍ତୁ ଯଦି ଆମେ ମାନସିକ ରୋଗକୁ ଯିବା, ମାନସିକ ପ୍ରୋବ୍ଲେମ୍ ହେଲେ କ'ଣ ହେବ ନା ଆମର ଥିଙ୍କିଂ କାପାସିଟି ହେଇଗଲା, କି ଆମର ପ୍ରୋଗ୍ରାମିଂ ହେଲା, କି ଆମର କଗ୍ନିସନ୍ ହେଲା, ଚିନ୍ତା କରିବା ଶକ୍ତି, ସେଇଟା ଟିକେ କମ୍ ଥାଏ ପିଲାଙ୍କର। ତ ସେଥିଲାଗି ସ୍ପିଚ୍ ଡିଜଅର୍ଡର ଆଉ ମାନସିକ ପ୍ରୋବ୍ଲେମ୍ ଦୁଇଟା ଯାକ ଅଲଗା। ତେବେ ଯେଉଁମାନେ କଥା କହିପାରୁନାହାନ୍ତି ତାଙ୍କର ବ୍ରେନ୍‌ର ଡେଭଲପମେଣ୍ଟ
ସେ ଅନୁସାରେ ଥାଏ ନା ସେମାନଙ୍କ ବ୍ରେନ୍‌ର ଡେଭଲପମେଣ୍ଟ ମଧ୍ୟ ଟିକେ ଟିକେ କମି ଯାଇଥାଏ? ବ୍ରେନ୍‌ର ଡେଭଲପମେଣ୍ଟ ଆମର କଥା କହିବା ସହିତ କିଛି ବି ସେମିତି ସମ୍ପର୍କ ନାହିଁ, ବହୁତ କ୍ଷେତ୍ରରେ ନାହିଁ। ଯୋଉମାନଙ୍କର ବ୍ରେନ୍ ଡେଭଲପ୍ ହେଇଥାଏ, ସେମାନେ ହୁଏତ କଥା କହିବା ସ୍ଲୋ ମାନେ ଡିଲେ ହେଇପାରେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଗୁଡ଼େ ଫ୍ୟାକ୍ଟର ଅଛି ଯୋଉଟାକି କଥା କହିବାରେ ଡିଲେ କରାଇଥାଏ। ଖାଲି ବ୍ରେନ୍ ପ୍ରୋବ୍ଲେମ୍ ହେଲେ କଥା କହିବାରେ କମ୍ ହୁଏ, ସେଟା ଭୁଲ କଥା। ସାର୍ ଯେତେବେଳେ ବାପା-ମା ଯେତେବେଳେ ଜାଣିଲେ ଯେ ବର୍ଷେ ହେଲା ସେ ବାବା ମାମା କହୁନି ବା 1.5 ବର୍ଷ ହେଲା 2 ବର୍ଷ ହେଲା ସେ ଯେତେବେଳେ 2ଟା ଶବ୍ଦ କହିପାରୁନି, ସେତେବେଳେ ତାଙ୍କର କଣ ଦାୟିତ୍ୱ ରହିବ? ସେ କିଭଳି ଭାବରେ ଡାକ୍ତରଙ୍କର ପରାମର୍ଶ ନେବା କଥା ନା କଣ କରିବା କଥା? ଯଦି ଏସବୁ ଜିନିଷ ମା ବାପା ମାନେ ଜାଣିପାରୁଛନ୍ତି ଯେ ତାଙ୍କ ପିଲାର ସ୍ପିଚ୍ ଡିଲେ ରହୁଛି ବା ଯୋଉଟା ଆମେ ସିମ୍ପଲ ଭାଷାରେ ଯଦି କହିବା କଥା କହିବାରେ ବିଳମ୍ବ ହଉଛି, ତ ସେମାନେ ତାଙ୍କର ଆଖପାଖରେ କିଏ ସ୍ପିଚ୍ ଲାଙ୍ଗୁଏଜ ପାଥୋଲୋଜିଷ୍ଟ କିମ୍ବା ଅଡିଓଲୋଜିଷ୍ଟ ଅଛନ୍ତି, ସେମାନଙ୍କ ସହିତ ଯାଇକି କନସଲ୍ଟ କରିବେ। ତ ସେମାନେ ତାଙ୍କର ପର୍ଟିକୁଲାର କୋଉ ପ୍ରୋବ୍ଲେମ୍ ରହୁଛି, ସେଇ ଅନୁସାରେ ସେଇଟା ଆସେସମେଣ୍ଟ କରାଯିବ। ସ୍ପିଚ୍ ଆସେସମେଣ୍ଟରେ ଜଣାପଡ଼ିବ ଯେ ଏଇ ପ୍ରୋବ୍ଲେମ୍ ଏତିକି ପିଲାର ପ୍ରୋବ୍ଲେମ୍ ରହୁଛି, ଏଇ ଷ୍ଟେଜରେ ସେ ପିଲା ଏବେ ଅଛି, ତ ସେଇ ଅନୁସାରେ ସେମାନେ ତାର ରେସ୍ପେକ୍ଟିଭ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବେ। ମାନସିକ ଆଉ ଯୋଉଟାକ ଅନ୍ୟ ସମସ୍ୟା ଯେମିତି ସ୍ପିଚ୍ ଜିନିଷ ସମସ୍ୟା ଯେମିତି କଥା କହିବାର ସମସ୍ୟା ଏବଂ ମାନସିକ ସମସ୍ୟା କିଭଳି ଭାବରେ ଦୁଇଟାକୁ ସେମାନେ ଅଲଗା ଅଲଗା ଭାବରେ ଦେଖିପାରନ୍ତି ସେ ଜିନିଷକୁ? ଗୋଟେ ସ୍ପିଚ୍ ପ୍ରୋବ୍ଲେମ୍ ଯଦି ଆମେ ଦେଖିବା କିମ୍ବା କଥା କହିବାରେ ଯଦି ବିଳମ୍ବ ହଉଛି ଆମେ ଦେଖିବା, ସେଇଟା ବହୁତ ଗୁଡ଼େ ପ୍ରୋବ୍ଲେମ୍ ରହୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ଆମର କଥା କହିବାର ଲାଗି 2ଟା ଜିନିଷ ଦରକାର। ଗୋଟେ ହଉଛି ସ୍ପିଚ୍, ଗୋଟେ ହଉଛି ଲାଙ୍ଗୁଏଜ। ଆଉ ଏ 2ଟା ଜିନିଷ ମିଶିଲେ ଆମର ହବ କମ୍ୟୁନିକେସନ୍। ଆଚ୍ଛା। ତ ଫାର୍ଷ୍ଟରୁ ମୁଁ ଆପଣଙ୍କୁ କହିଥିଲି କମ୍ୟୁନିକେସନ୍ ହଉଛି 2ଟା, ଗୋଟେ ଭର୍ବାଲ କମ୍ୟୁନିକେସନ୍, ଗୋଟେ ନନ୍ ଭର୍ବାଲ କମ୍ୟୁନିକେସନ୍। ଆଚ୍ଛା, ସ୍ପିଚ୍ ଯୋଉ ଗୋଟେ ଜିନିଷ ହଉଛି, ସେଇଟା ହଉଛି ଆମର ଯୋଉ ଆମର ଜିଭ ହେଲା, ଆମର ଦାନ୍ତ ହେଲା, ଆମର ତାଳୁ ହେଲା, ଆମର ଓଠ ହେଲା, ଏଇ ସବୁ ଜିନିଷ ମିଶିକିରି ଯୋଉଟା ପ୍ରଡକ୍ସନ୍ ହଉଛି, ସେଇଟା ହଉଛି ସ୍ପିଚ୍। ଯଦି ଆମେ ଲାଙ୍ଗୁଏଜକୁ ଯିବା, ଲାଙ୍ଗୁଏଜ ହଉଛି ଗୋଟେ ପିଲା ୱାର୍ଡ ତା ମାଇଣ୍ଡରେ ରଖିଲା, ତ ସେଇଟାକୁ ସେ କେମିତି ୟୁଜ୍ କରୁଛି। ତ ସେ ୟୁଜ୍ ଅଫ୍ ୱାର୍ଡ ବା ୟୁଟିଲାଇଜେସନ୍ ଅଫ୍ ୱାର୍ଡ ହଉଛି କି ଅଣ୍ଡରଷ୍ଟାଣ୍ଡିଂ, ସେଇଟା ହଉଛି ଆମର ଲାଙ୍ଗୁଏଜ। ତ 2ଟା କମ୍ପୋନେଣ୍ଟ ଯେହେତୁ ଅଛି, ସ୍ପିଚ୍ର ପ୍ରୋବ୍ଲେମ୍ ଯଦି ଆମେ ଦେଖିବା, ବେଳେବେଳେ ଛୋଟ ପିଲାମାନେ କ'ଣ କରନ୍ତି ନା ଗୋଟେ ଗୋଟେ ୱାର୍ଡକୁ ସବଷ୍ଟିଟ୍ୟୁଟ୍ କରିଦିଅନ୍ତି। ଯେମିତିକି କ କୁ ତ କହିଦିଅନ୍ତି, ସ କୁ ଫ କହିଦିଅନ୍ତି, କି ଚ କୁ ହ କହିଦିଅନ୍ତି। ତ ଏଇ ସବୁ ଜିନିଷରେ କ'ଣ ହୁଏ ନା ମିସ୍ ଆର୍ଟିକୁଲେସନ୍ ହୁଏ। ଗୋଟେ ଗୋଟେ ୱାର୍ଡ ଗୋଟେ ଗୋଟେ ଯୋଉ ଲେଟର ଅଛି, ସେଟାକୁ ସେ ଆଉ ଗୋଟେ ଅଲଗା ଲେଟରରେ ସବଷ୍ଟିଟ୍ୟୁଟ୍ କରିଦିଅନ୍ତି। ତ ଏଇଟା ଗୋଟେ ପ୍ରକାର ସ୍ପିଚ୍ ଡିଜର୍ଡର ହେଲା। ଯଦି ଆମେ ଆଉ ଗୋଟେ ସ୍ପିଚ୍ ଡିଜର୍ଡରକୁ ଯିବା, ତାହେଲେ ଆମର ଗୋଟେ ଅଛି ଷ୍ଟାମରିଂ କି ଷ୍ଟଟରିଂ ଅଛି। ସେଟାରେ କ'ଣ ହୁଏ ନା ବହୁତ ଜଣ ପିଲା ଅଛନ୍ତି, ସେମାନେ କଥା କହିଲା ବେଳେ ଟିକେ ରହି ରହି କଥା କହନ୍ତି। ତ ସେଇଟା ଅଲଗା ପ୍ରକାର ଗୋଟେ ଡିସଅର୍ଡର ରହିଲା, ଯୋଉଟାକି ସ୍ପିଚ୍ ପ୍ରୋବ୍ଲେମ୍ ରହୁଛି। ଯଦି ଆମେ ଆଉ କିଛି ସ୍ପିଚ୍‌କୁ ଯିବା କିମ୍ବା ଆଉ ଗୋଟେ କମ୍ପୋନେଣ୍ଟ ଆମର ଅଛି କଥା କହିବାରେ ୟୁଜ୍ ହୁଏ, ଯୋଉଟାକି ଭଏସ୍। ଭଏସ୍‌ର ବି ବହୁତ ଗୁଡ଼େ ପ୍ରୋବ୍ଲେମ୍ ଅଛି, ଯୋଉଟାକି ସେଥିଲାଗି ସ୍ପିଚ୍ ବି ଆଫେକ୍ଟ କରେ। ଯୋଉଟାକି ହାର୍ସନେସ୍, ହୋର୍ସନେସ୍ ହେଲା, ବ୍ରିଦି ଭଏସ୍ ହେଲା କାହାର, ସେ ସବୁ ଜିନିଷ ସ୍ପିଚ୍ କମ୍ପୋନେଣ୍ଟ ଗଲା। ଯଦି ଆମେ ଲାଙ୍ଗୁଏଜକୁ ଦେଖିବା, ମାନେ ଗୋଟେ ପିଲା ଅଣ୍ଡରଷ୍ଟାଣ୍ଡିଂ କରିପାରୁନି କଥାବାର୍ତ୍ତାକୁ, ଆଉ ସେଇଟାକୁ ୟୁଜ୍ କରିପାରୁନି। ଆମେ ସେଇଟାରେ ଯଦି ଆମେ ଦେଖୁଛେ, ସେଥିରେ ବହୁତ ଗୁଡ଼େ ଡିଜର୍ଡର ଅଛି ଲାଙ୍ଗୁଏଜରେ। ଯେମିତିକି ଆମର ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡର ହେଲା, ଆମର ହାଇପର ଆକ୍ଟିଭ ଡିସଅର୍ଡର ହେଲା, ଏଇ ସବୁ ଜିନିଷ ଆମର ଲାଙ୍ଗୁଏଜରେ ରହୁଛି। ତେଣୁ ଏଇ ସବୁ ଜିନିଷ ଯଦି ତାଙ୍କର ପ୍ରୋବ୍ଲେମ୍ ହଉଛି ଆଉ ମା ବାପା ମାନେ ଦେଖୁଛନ୍ତି, ତ ସେ ଯେମିତି ହେଲେ ଆମ ନିୟରେଷ୍ଟ ସ୍ପିଚ୍ ଲାଙ୍ଗୁଏଜ ପାଥୋଲୋଜିଷ୍ଟ ପାଖକୁ ଗଲେ ସେଇଟା ବେଟର ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। ସେଥିପାଇଁ ସେମାନଙ୍କୁ କଣ ମେଡିସିନ ଦବାକୁ ପଡିବ କି ଅପରେସନ କରିବାକୁ ପଡିବ ନା କେବଳ ଆପଣଙ୍କର ଯୋଉ ଅଛି ସେଇ ଅନୁସାରେ ଫଲୋ କରିବାକୁ ପଡିବ ଟ୍ରିଟମେଣ୍ଟ ଗୁଡାକ? ଏଇ ସବୁ ପ୍ରୋବ୍ଲେମ୍ କିଛି ପର୍ଟିକୁଲାର ଲୋକଙ୍କ ପାଖରେ କିମ୍ବା ପର୍ଟିକୁଲାର ଫିଜିସିଆନଙ୍କ ପାଖରେ ଏଇଟା ସମ୍ଭବ ହବ ନାହିଁ। ଏଇଟା ହଉଛି ଗୋଟେ ଅମ୍ବ୍ରେଲା ଟର୍ମ ଅଛି। ତ ଏମାନଙ୍କର ପାଇଁ ଆମର ବିଭିନ୍ନ ପ୍ରକାର ପ୍ରଫେସନାଲ ଆମର ଅଛନ୍ତି। ଯେମିତି ପ୍ରଥମତଃ ସାଧାରଣତଃ ଲୋକମାନେ କିଛି ପ୍ରୋବ୍ଲେମ୍ ହେଲେ
ଛୋଟ ପିଲାଙ୍କର ପ୍ରୋବ୍ଲେମ ହେଲେ ପେଡିଆଟ୍ରିସିଆନ ପାଖକୁ ଯାଆନ୍ତି କିମ୍ବା ଆମର ସାଇକାଟ୍ରିକ୍ ଯେଉଁମାନେ ଅଛନ୍ତି ଚାଇଲ୍ଡ ସାଇକୋଲୋଜିଷ୍ଟ ସେମାନଙ୍କ ପାଖକୁ ଯାଆନ୍ତି କିମ୍ବା ନ୍ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତି କିମ୍ବା ଇଏନ୍ଟି ଡକ୍ଟରଙ୍କ ପାଖକୁ ଯାଆନ୍ତି କଥା କହିବାରେ ଯଦି ଅସୁବିଧା ହେଉଛି। ତ ସେମାନଙ୍କ ପାଖକୁ ଗଲେ ସେମାନେ ତାଙ୍କର କିଛି ଯଦି ମେଡିକାଲ ଇସ୍ୟୁ ରହୁଛି ତ ସେଇଟା ସେମାନେ ସର୍ଜରୀ ହେଲା କିମ୍ବା ମେଡିକେସନରେ ସେଇଟା ସେ କ୍ଲିୟର କରିପାରିବେ। ତା ସହିତ ଯଦି ସ୍ପିଚ୍ ପ୍ରୋବ୍ଲେମ ହେଉଛି ତ ସେମାନେ ଗୋଟେ ସ୍ପିଚ୍ ଲାଙ୍ଗୁଏଜ ପାଥୋଲୋଜିଷ୍ଟକୁ ରେଫର କରିପାରିବେ। ଆଉ କିଛି ଅଲଗା ପ୍ରୋବ୍ଲେମ ଯଦି ରହୁଛି ଯେମିତିକି ଆମର ବ୍ୟବହାରିକ ପ୍ରୋବ୍ଲେମ କିଛି ରହୁଛି, ଆମର ଇନ୍ଦ୍ରିୟ ମାନଙ୍କର କିଛି ପ୍ରୋବ୍ଲେମ ରହୁଛି, ଆମର ଆକ୍ଟିଭିଟି ଅଫ ଡେଲି ଲିଭିଂ କିଛି ପ୍ରୋବ୍ଲେମ ମାନେ ଗୋଟେ ପିଲା ତାର ଡେ ଟୁ ଡେ ଲାଇଫରେ ସେତିକି ଜିନିଷ ସେ କରିପାରୁନି ତ ସେଥିଲାଗି ଅଲଗା ପ୍ରୋଫେସନାଲ ମାନଙ୍କୁ ଯେମିତି ଅକୁପେସନାଲ ଥେରାପିଷ୍ଟ ହେଲେ ସେମାନଙ୍କୁ ସେମାନେ ରେଫର କରିପାରିବେ। ଯଦି କିଛି ପିଲାଙ୍କର କ୍ଷେତ୍ରରେ ଯଦି କିଛି ମସଲ ପ୍ରୋବ୍ଲେମ ହେଉଛି ତା ସହିତ ସ୍ପିଚ୍ ଆସୋସିଏଟେଡ୍ ହେଇକି ଅଛି ତ ସେମାନେ ଫିଜିଓଥେରାପିଷ୍ଟଙ୍କ ପାଖକୁ ବି ରେଫର କରିପାରିବେ। ତେବେ ଏଇଗୁଡ଼ାକ ଯେମିତି ଆପଣ ଯେମିତି ସ୍ପିଚ୍ ଥେରାପିଷ୍ଟ ଆପଣ ପାଖକୁ ଜଣେ ଆସିଲେ, ଆପଣ କିଭଳି ଭାବରେ ତାଙ୍କୁ ଜଣେ କଥା କହୁନଥିବ ବା ତାର ଷ୍ଟାମରିଂ ଥିବ ବା ଷ୍ଟଟରିଂ ଥିବ, ତାକୁ କିଭଳି ଭାବରେ ଆପଣ କଥା କହିବା ଆଡ଼କୁ ନେଇଯାଆନ୍ତି ଯୋଉଟା ବାପା ମା କରିପାରିଲେ ନାହିଁ ବା ତାଙ୍କ ଦ୍ୱାରା ସମ୍ଭବ ହେଇପାରିଲା ନାହିଁ? ସ୍ପିଚ୍ ଡିଜଅର୍ଡର ଯୋଉଟା ଆପଣ କହିଲେ ସେଇଟା ବହୁତ ଗୁଡ଼େ କ୍ୟାଟେଗୋରିର ଡିଜଅର୍ଡର ଯୋଉଟାକି ମୁଁ ଆପଣଙ୍କୁ ଏବେ କହିଲି। ତ ସେଥିଲାଗି ଅଲଗା ଅଲଗା ପ୍ରୋବ୍ଲେମ ଲାଗି ଅଲଗା ଅଲଗା ଟ୍ରିଟମେଣ୍ଟ ପ୍ଲାନ୍ ଅଛି। ତା ପୂର୍ବରୁ ଆମକୁ ମେନ୍ ଆସେସମେଣ୍ଟ କରିବାର ଅଛି କ'ଣ ଟେଷ୍ଟ କଲେ ତାର ସେଇ ପ୍ରୋବ୍ଲେମର ପର୍ଟିକୁଲାର କଜଟା ବାହାରିବ, କୋଉଥିଲାଗି ସେ ଜିନିଷଟା ହେଇଛି। ତ ଆମେ ସେଇଟା ଫାଇଣ୍ଡ ଆଉଟ୍ କରିଦେଲେ ଆମେ ତାହାର ରେସ୍ପେକ୍ଟିଭ ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିପାରିବା। ଏଇଟା କେତେ ସମୟର ଟ୍ରିଟମେଣ୍ଟ ଥାଏ, କେତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଯୋଉମାନେ ତାଙ୍କର ପିତାମାତାଙ୍କୁ ବା ତାଙ୍କର କେୟାର ଟେକର ମାନଙ୍କୁ? ଦେଖନ୍ତୁ ସ୍ପିଚ୍ ଲାଙ୍ଗୁଏଜ ଡେଭଲପମେଣ୍ଟ ଯୋଉଟା ଅଛି ସେଇଟା ଆମର ନର୍ମାଲ ଡେଭଲପମେଣ୍ଟ ଯେମିତି ପିଲାଙ୍କର ହୁଏ ସେଥିରେ କିଛି ଯଦି ଡିଲେ ହେଇଯାଉଛି କିମ୍ବା କିଛି ଯଦି ପ୍ରୋବ୍ଲେମ ହେଉଛି ତ ଏଇଟା ଦେଖାଯାଇଥାଏ। ତେଣୁ ସ୍ପିଚ୍ ଥେରାପି ଆପଣଙ୍କର କିଛି ଗୋଟେ ବଡ଼ ମ୍ୟାଜିକ୍ ନୁହଁ ଯେ ଗୋଟେ ଦିନ ଭିତରେ କି ଗୋଟେ ରାତିରେ ଏଇଟା ଠିକ୍ ହେଇଯିବ ବୋଲି। ମୁଁ ସବୁବେଳେ ସବୁ ପ୍ୟାରେଣ୍ଟସକୁ ସେଇ କଥା ବି କହେ ଯେ ଏଥିରେ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼େ। ଆଉ ଏଇଟା ଡିପେଣ୍ଡ କରେ ତାଙ୍କର ସିଭିୟରିଟି ଉପରେ, କେତେ ମାଇଲ୍ଡର ପ୍ରୋବ୍ଲେମ ଅଛି କି ମଡରେଟ୍ ଲେବୁଲର ପ୍ରୋବ୍ଲେମ ଅଛି କି ସିଭିୟର ଲେବୁଲର ପ୍ରୋବ୍ଲେମ ଅଛି, ଆଉ ସେ ପିଲା କେତେ ଆକ୍ଟିଭ ଅଛି, ଆଉ ତାର ପାଖରେ ଯୋଉମାନେ ରହୁଛନ୍ତି ପ୍ୟାରେଣ୍ଟସ ହେଲେ କେୟାର ଟେକର ହେଲେ ସେମାନେ କେତେ ତାକୁ ଟାଇମ ଦେଇପାରୁଛନ୍ତି। ତ ଏଇ ସବୁ ଜିନିଷକୁ ଆମେ ଯଦି ଦେଖିବା ତ ସେଇଟା ଡିପେଣ୍ଡ କରିବ, ତାର ରେଜଲ୍ଟ ଉପରେ ଡିପେଣ୍ଡ କରେ ସେଟା। ତେବେ ଏଇଟା ତ ଛୋଟ ଛୁଆଙ୍କର କଥା ଗଲା, ଯେତେବେଳେ ବୟସ୍କ ମାନେ ଯେତେବେଳେ ତାଙ୍କୁ ଦୁର୍ଘଟଣା ଘଟିଯାଏ ବା ସେମାନଙ୍କର କିଛି ସ୍ନାୟବିକ ଦୁର୍ବଳତା ହେଇଯାଏ, ତା ଦ୍ୱାରା ମଧ୍ୟ ସ୍ପିଚ୍ ଡିଜଅର୍ଡର ହୁଏ କି ସେମାନେ କିଛି କଥା କହିବାରେ ଅସୁବିଧା ହୁଏ? ହଁ, ସାଧାରଣତଃ ବୟସ୍କ ଲୋକମାନେ ହେଲେ କିମ୍ବା ଯୋଉମାନେ ଟିନେଜର ଅଛନ୍ତି ସେମାନଙ୍କ କ୍ଷେତ୍ରରେ ବି ଆମର ବେଳେବେଳେ ଆକ୍ସିଡେଣ୍ଟ ହେଇଯାଏ। ତ ସେଥିଲାଗି ଆମର ବ୍ରେନରେ କିଛି ପ୍ରୋବ୍ଲେମ ଦେଖାଯାଏ, ଯେମିତିକି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା କିମ୍ବା ଟିବିଆଇ ହେଇଗଲା, ଆମର ବ୍ଲଡ କିଛି ମାନେ ଆମର ବ୍ଲଡ ବ୍ରେନକୁ ଯାଇପାରିଲା ନାହିଁ, ସେ ସବୁ କେସରେ କ'ଣ ହୁଏ ନା ଆମର ସ୍ପିଚ୍ ଆଫେକ୍ଟ ହୁଏ, ଲାଙ୍ଗୁଏଜ ବି ଆଫେକ୍ଟ ହୁଏ। ସେଥିଲାଗି ସ୍ପିଚ୍ ଥେରାପି ବା ଲାଙ୍ଗୁଏଜ ଥେରାପି କରିଲେ ସେଟା ଧୀରେ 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 ଟ୍ରିଟମେଣ୍ଟ ସେଟା ରେଜଲ୍ଟ ଆଡ଼କୁ ଯାଏ ଆଉ ବେଟର ହୋଇପାରେ। ତେବେ ଏସବୁ ଭିତରେ ମୁଁ ଶେଷରେ କହିବି ଯେ ଆମର ଆଜିକାଲିର ଲାଇଫଷ୍ଟାଇଲ ଯେମିତି ଆପଣ କହିଲେ ନ୍ୟୁକ୍ଲିୟର ଫ୍ୟାମିଲିରେ ଅସୁବିଧା ହୁଏ, ଏ ଲାଇଫଷ୍ଟାଇଲ କ'ଣ ଗୋଟେ ବହୁତ ବଡ଼ ସମସ୍ୟା ଭାବରେ ଦେଖାଦେଇଛି? କାହିଁକିନା ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଭିତରେ ଆପଣ ମଧ୍ୟ ଏମିତି ଅନେକ ଗୁଡ଼ିଏ ଆପଣଙ୍କ ପାଖକୁ କେସ୍ ଆସୁଥିବ, ଅନେକ ରୋଗୀ ଆସୁଥିବେ, ସେମାନଙ୍କର ଆପଣ ଯେତେବେଳେ ଟ୍ରିଟମେଣ୍ଟ କରନ୍ତି ସେ ବିଷୟରେ ଆମକୁ ଟିକେ କୁହନ୍ତୁ। ନିଶ୍ଚିନ୍ତ ରୂପରେ ଲାଇଫଷ୍ଟାଇଲ ବହୁତ ତାର ଉପରେ ପ୍ରଭାବ ପକାଏ। ଏବେ ଦେଖାଯାଉଛି ଯେ କୋଭିଡ ପରେ ଏଇ ସବୁ ଜିନିଷ ବେଶୀ ଦେଖାଯାଉଛି, ସ୍ପିଚ୍ ପ୍ରୋବ୍ଲେମ ବେଶୀ ଦେଖାଯାଉଛି। ଲାଇଫଷ୍ଟାଇଲ ଦେଖିବାକୁ ଗଲେ ଏବେ ଆଜିକାଲି ଆଗରୁ କ'ଣ ଥିଲା ନା ପିଲାମାନେ ଗ୍ରୁପ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ତ ତାଙ୍କ ଭିତରେ ପରିବାର ଭିତରେ ସମସ୍ତେ ଥିଲେ, ଦାଦା ଖୁଡ଼ି ଜେଜେବାପା ଜେଜେମା ବାପା ମା ସମସ୍ତେ ଥିଲେ, ତ ସେତିକି ଲାଙ୍ଗୁଏଜ ଏକ୍ସପୋଜର ତାଙ୍କୁ ମିଳୁଥିଲା ଡେ ଟୁ ଡେ ଲାଇଫରେ। କିନ୍ତୁ ଏବେ ଦେଖିବା ଯଦି ମଦର ଫାଦର ଅଛନ୍ତି, ଦୁଇଟା ପ୍ୟାରେଣ୍ଟସ୍ ମେ ବି ଜବ୍ କରନ୍ତି କିମ୍ବା ପ୍ୟାରେଣ୍ଟସ୍ ବାପା ଜବ୍ କରନ୍ତି ଆଉ ମା ହାଉସ ୱାଇଫ୍ ଅଛନ୍ତି, ଆଉ ପିଲା
ସେତିକି ଏକ୍ସପୋଜର ମିଳିବନି ତାକୁ ମୋବାଇଲ ଦେଇ ଦିଅନ୍ତି। ତ ମୋବାଇଲରେ କ'ଣ ହୁଏ ନା ପିଲା ସେଥିରେ ଯେତେବେଳେ ସେ ସ୍କ୍ରୋଲ କରେ ସେତେବେଳେ ତାର କ'ଣ ହୁଏ ନା ସ୍କ୍ରିନ୍ ଟାଇମ୍ ଆଫେକ୍ଟ ହୁଏ, ସ୍କ୍ରିନ୍ ଟାଇମ୍ ତାର ବଢ଼ିଯାଏ। ହେଲେ ସେଥିରେ କ'ଣ ହବ ନା ଆମର ଯେଉଁ ବ୍ରେନ୍ରେ ନ୍ୟୁରନ୍ ଅଛି ସେଇଟା ବି ବହୁତ ଚଳଚଞ୍ଚଳ ହେଇଯାଏ। ତ ସେଥିଲାଗି ତାକୁ ଆଟେନସନ୍ରେ ପ୍ରୋବ୍ଲେମ୍ ହୁଏ, ସେ ଧ୍ୟାନ ଦେଇପାରେ ନାହିଁ, ଚିଡ଼ଚିଡ଼ା ହେଇଯାଏ ବେଶୀ। ସେଥିଲାଗି ହୁଏ। ଆଉ ଗୋଟେ ବଡ଼ କାରଣ ମୋବାଇଲ ଯେଉଁଟାକି ମୁଁ କହୁଛି, ସେଥିରେ କ'ଣ ହୁଏ ନା ଆମର ୱାନ୍ ୱେ କମ୍ୟୁନିକେସନ୍ ହୁଏ। କମ୍ୟୁନିକେସନ୍ ସବୁବେଳେ ଦୁଇ ପ୍ରକାର, ମାନେ ଟୁ ସାଇଡ୍ ହେବା ଦରକାର। ଯେମିତି ମୁଁ ଆପଣଙ୍କୁ କହୁଛି ଆପଣ ବି ମୋତେ କିଛି କହୁଛନ୍ତି, ସେଇ ପ୍ରକାର ହେବା କଥା। କିନ୍ତୁ ମୋବାଇଲ ଯଦି ଆମେ ଦେଖୁଛେ ତାହେଲେ ମୋବାଇଲରେ ସିଏ ହିଁ ଖାଲି କହୁଛି ଆଉ ଆମେ କିଛି କହୁନାହିଁ। ତେଣୁ ସେଥିରେ ବି ବହୁତ ପ୍ରୋବ୍ଲେମ୍ ହୁଏ। ତା ସହିତ ଆଜିକାଲିକା ଯେଉଁ ଖାଇବା ପିଇବା ଅଛି ପିଲାମାନଙ୍କର, ସେ ଖାଦ୍ୟପେୟ ବି ବହୁତ ପ୍ରଭାବ ପକାଉଛି ସ୍ପିଚ୍ ପ୍ରୋବ୍ଲେମ୍ରେ। ତ ସେଇଟାକୁ ଦେଖିବାକୁ ପଡ଼ିବ। ଶିଶୁମାନଙ୍କର ଏ ଯେଉଁ କଥା ନ କହିବାର ମୁଖ୍ୟ କାରଣ ସବୁ କ'ଣ ହେଇଥାଇପାରେ? ଏହାର ବହୁତ ଗୁଡ଼େ କାରଣ ଅଛି। ତାକୁ ଆମେ ଯଦି ବେସିକାଲି ଦୁଇଟା ଡିଭାଇଡ୍ କରିବା, ଦୁଇଟା ଭାଗରେ କରିବା, ତ ଫାର୍ଷ୍ଟ ଆସିଯିବ ଆମର ଜେନେଟିକ୍ ପ୍ରୋବ୍ଲେମ୍ କିଛି ମାତ୍ରାରେ ହେଉଛି। ଆଜ୍ଞା। ଯେମିତିକି ଗୋଟେ ଜିନ୍ରେ ଯଦି ଆମର ମ୍ୟୁଟେସନ୍ ହେଉଛି, ତ ସେଇଟା କିଛି ମାତ୍ରାରେ ଦେଖାଯାଉଛି। ୟା ମାନେ ନୁହଁ ଯେ ଗୋଟେ ମା ବାପାଙ୍କର ଯଦି ଫର୍ଷ୍ଟ ଚାଇଲ୍ଡର ପ୍ରୋବ୍ଲେମ୍ ହେଉଛି ତାହେଲେ ସେକେଣ୍ଡ ଚାଇଲ୍ଡର ପ୍ରୋବ୍ଲେମ୍ ହେବ, ସେମିତି କିଛି ଜରୁରୀ ନାହିଁ। କିମ୍ବା ଯଦି ସେକେଣ୍ଡ ଚାଇଲ୍ଡର ପ୍ରୋବ୍ଲେମ୍ ହେଉଛି ଫାର୍ଷ୍ଟ ଚାଇଲ୍ଡର ପ୍ରୋବ୍ଲେମ୍ ହେବ, ସେମିତି କିଛି ନାହିଁ। କିମ୍ବା ସିଏ ଜେନେଟିକ୍ ଯେଉଁ ପ୍ରୋବ୍ଲେମ୍ ରହୁଛି ସେଇଟା ବଂଶାନୁବଂଶ ଯେଉଁଟା ଆମର ବଂଶାନୁକ୍ରମିକ ରହୁଛି ସେଇଟା ବି ଜରୁରୀ ନାହିଁ। କିନ୍ତୁ କିଛି ମାତ୍ରାରେ ଦେଖାଯାଉଛି ଜିନ୍ରେ କିଛି ଯଦି ମ୍ୟୁଟେସନ୍ ରହୁଛି ତାହେଲେ ସେଇଟା ପ୍ରୋବ୍ଲେମ୍ ଦେଖାଉଛି। ସେକେଣ୍ଡ ଯଦି ଆମେ ଯିବା, ପୁରା ଏଇଟା ଏନଭାୟରମେଣ୍ଟାଲି ବା ପାରିପାର୍ଶ୍ୱିକ ପ୍ରୋବ୍ଲେମ୍ ଯୋଗୁଁ ଏଇଟା ହେଉଛି। ଯେମିତିକି ମୁଁ କହିଲି ଆପଣଙ୍କର ନ୍ୟୁକ୍ଲିଆର ଫ୍ୟାମିଲି ହେଇଗଲେ ସେତିକି ଏକ୍ସପୋଜର ମିଳୁନି ତାକୁ, ୱାର୍ଡର ଭୋକାବୁଲାରି ସେତିକି ଡେଭଲପ୍ ହେଇପାରୁନି, ତ ସେ କଥା ଶୁଣୁନି, ତ କଥା କେମିତି କହିବ? ସେଇଟା ତ ପ୍ରୋବ୍ଲେମ୍ ଗୋଟେ ଫାର୍ଷ୍ଟ ହେଇଗଲା। ସେକେଣ୍ଡ ହେଇଗଲା ଆପଣଙ୍କର ଖାଦ୍ୟପେୟ ଆଜିକାଲି ଯେଉଁ ରହୁଛି ସେ ଯେଉଁ ଜିନିଷ ସେଥିଲାଗି ବି ଆଫେକ୍ଟ କରୁଛି। ଥାର୍ଡ ଥିଙ୍ଗ ହେଉଛି ଆପଣଙ୍କର ସୋସିଆଲ ମିଡ଼ିଆ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ଗେଜେଟ୍ ସବୁ ଛୋଟ ପିଲାଙ୍କୁ ଦିଆଯାଉଛି। ସେଥିରେ ଆପଣଙ୍କର ବ୍ରେନ୍ର ବହୁତ ଫାଷ୍ଟ ମୁଭ୍ ହେଉଛି ବ୍ରେନ୍ର, ସେଇ ତାକୁ ଯଦି ଆମେ କମ୍ପେୟାର କରିବା ତାହେଲେ ତାର ସ୍ପିଚ୍ର ସେତିକି ମୁଭମେଣ୍ଟ ହେଇପାରୁନି, ସେଥିଲାଗି ଡିଲେ ହେଇଯାଉଛି। ସେ ସବୁ ଅଣ୍ଡରଷ୍ଟାଣ୍ଡିଂ କରୁଛି, ସବୁ ବୁଝିପାରୁଛି, କିନ୍ତୁ ସେ କଥା କହିବାରେ ଅସମର୍ଥ ରହୁଛି। ତ ଏସବୁ ତାର କାରଣ ଅଛି। ଆଉ ଯଦି କିଛି ଆମେ କାରଣ ଦେଖିବା ଯେଉଁଟାକି ଆପଣଙ୍କର ଜନ୍ମ ସମୟରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଆମର ପ୍ରି ମ୍ୟାଚ୍ୟୁର କହନ୍ତି, ଜନ୍ମ ଟାଇମ୍ରୁ ଯଦି ବିଫୋର୍ ଟାଇମ୍ ଆପଣଙ୍କର ଡେଲିଭରି ହେଇଯାଉଛି, ଯଦି ବିଫୋର୍ ପ୍ରେଗନେନ୍ସି ଆପଣ ମାନେ ପ୍ରେଗନେନ୍ସି ଟାଇମ୍ରେ ଯଦି ମା କିଛି ମେଡ଼ିସିନ୍ ଖାଉଛନ୍ତି ୱିଦାଉଟ୍ କନସଲ୍ଟ ଏନି ଡକ୍ଟର, ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଯଦି ଆଲକୋହଲ କନଜ୍ୟୁମ୍ କରୁଛନ୍ତି ସେଥିଲାଗି ବି ସ୍ପିଚ୍ ଡିଲେ ହୋଇଯାଉଛି। ଯଦି ଆପଣଙ୍କର ଡେଲିଭରି ଟାଇମ୍ରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଆମର ଫୋର୍ସେପ୍ ଡେଲିଭରି ଗୋଟେ ଥାଏ, ଫୋର୍ସଫୁଲି ସେଟାକୁ ଡେଲିଭରି ଯଦି ହେଉଛି ସେଟା ବି ପ୍ରୋବ୍ଲେମ୍ ରହୁଛି। ଯଦି ଆପଣଙ୍କର ପୋଷ୍ଟ ନାଟାଲ ଯଦି ଆମର ଦେଖିବା, ଯଦି ପିଲା ଜନ୍ମ ସମୟରେ ଯଦି ତାକୁ ଜଣ୍ଡିସ୍ ହେଇଯାଉଛି କିମ୍ବା କିଛି ଫିଭର ହେଉଛି, ସେ ସବୁ କ୍ଷେତ୍ରରେ ବି ଆମର ସ୍ପିଚ୍ର କିଛିଟା ଡେଭଲପମେଣ୍ଟ ସ୍ଲୋ ହେବାର ଦେଖାଯାଉଛି। ଆଉ ସବୁଠୁ ମେନ୍ କଜ୍ ହେଉଛି ହିୟରିଂ ଲସ୍। ଯଦି ହିୟରିଂ ଲସ୍ ଯଦି ପିଲାର ଷ୍ଟାର୍ଟିଂରୁ ଯଦି ରହୁଛି ତାହେଲେ ସେଇଟା ସ୍ପିଚ୍ ଆଫେକ୍ଟ ବି ଅବଶ୍ୟ କରିବ। ସେଥିଲାଗି ଆପଣଙ୍କୁ ଫାର୍ଷ୍ଟ ଜନ୍ମ ହେଲା ମାତ୍ରେ ହିୟରିଂ ଆସେସମେଣ୍ଟ କରିଦେବାଟା ଆବଶ୍ୟକ। ଜନ୍ମ ହଉ ହିୟରିଂ ଆସେସମେଣ୍ଟ କରିଦେବା ଦ୍ୱାରା ଯାହା ଯେତେ ସମ୍ଭବ ତାର ଟ୍ରିଟମେଣ୍ଟ ହେଇପାରିବ। ତେବେ ଏହାର ଲକ୍ଷଣ ଗୁଡ଼ିକ ଆପଣ କେମିତି ଜାଣିବେ ଯେ କୌଣସି ଲକ୍ଷଣ ଯୋଗୁଁ ଆମେ ତାର ସ୍ପିଚ୍ ଡିଲେ ହେଉଛି ବା ତାକୁ ଡାକ୍ତର ପାଖକୁ ନେବା ଦରକାର? ଦେଖନ୍ତୁ, ସ୍ପିଚ୍ ପ୍ରୋବ୍ଲେମ୍ ଯେଉଁଟା ମୁଁ କହିଲି, ଯେଉଁଟାକି ମିସ୍ ଆର୍ଟିକୁଲେସନ୍ ହେଲା କିମ୍ବା ଷ୍ଟଟରିଂ କେସ୍ ହେଲା, ସେ ସବୁ ଆମେ ଦେଖିଲେ ବି ଆମକୁ ଜାଣିପାରିବା। ଜଣା ପଡ଼ିଯିବ ଯେ ନାଇଁ ପିଲାଟା ମାନେ କହିଲା ବେଳେ ରହିଯାଉଛି କିମ୍ବା ଗୋଟେ ୱାର୍ଡକୁ ସବଷ୍ଟିଟ୍ୟୁଟ୍ କରିଦେଉଛି, ଏଇଟା ତ ଜଣା ପଡ଼ିଯିବ। ଆଉ ଅଲଗା କିଛି ପ୍ରୋବ୍ଲେମ୍ ଯେମିତି ଆମର ଲାଙ୍ଗୁଏଜ ପ୍ରୋବ୍ଲେମ୍ ଯଦି କିଛି ରହୁଛି କିମ୍ବା ନ୍ୟୁରୋ ପ୍ରୋବ୍ଲେମ୍ ଯଦି କିଛି ରହୁଛି, ସେଥିରେ ପିଲାର ମାନସିକ ସ୍ତରରେ ବିକାଶ ତ ହେଉଥିବ କିନ୍ତୁ ସିଏ କଥାଟା ଭଲସେ ମାନେ ରିପ୍ରେଜେଣ୍ଟ କରିପାରିବ ନାହିଁ, କିମ୍ବା ତା ନାଁ ଡାକିଲେ ସେ ଶୁଣୁନଥିବ, କିମ୍ବା ସେ ସମସ୍ତଙ୍କ ସାଙ୍ଗରେ ସୋସିଆଲାଇଜ୍ ହେଇପାରୁନଥିବ। ଲ୍ୟାକ୍ ଅଫ୍ ସୋସିଆଲାଇଜେସନ୍ ବି ତାର ଗୋଟେ ଲକ୍ଷଣ ଅଛି। ଯଦି ଆମେ ଦେଖିପାରିବା, ଗୋଟେ ପିଲା ତା ବାପା ମା ତାକୁ ଡାକୁଛନ୍ତି, ସେ ଶୁଣୁନି, କିମ୍ବା ଜିଦ୍ କରିବା, ଅତ୍ୟଧିକ ଜିଦ୍ କରିବା,
ଗୋଟେ ଜାଗାରେ ଘୁରି ଘୁରି ବୁଲିବା, ଏକଲା ଖେଳିବ, ତାର ସାଙ୍ଗମାନଙ୍କ ସହିତ ଖେଳିବ ନାହିଁ, ଏଇ ସବୁ ତାର ବହୁତ ଗୁଡେ ଲକ୍ଷଣ ଅଛି। ତା ସହିତ ଯୋଉମାନେ ନର୍ମାଲ ମାନେ ଲେଟ୍ ଟକର ଯୋଉମାନେ ଅଛନ୍ତି, ସେଇଟା ଗୋଟେ ଜିନିଷ ଆସୁଛି। ସେଥିରେ କ'ଣ ହୁଏ ନା ସେମାନେ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଥାଏ, ମାନେ ସେ କଥା ବୁଝିପାରନ୍ତି କିନ୍ତୁ କହିବାରେ ଅସୁବିଧା ହୁଏ। ଆଉ ଆମର ଅଛନ୍ତି ବହୁତ ଜଣ ପିଲା ଅଛନ୍ତି ଯୋଉମାନେ କି ସାଧାରଣତଃ ଶିଶୁମାନେ କ'ଣ କରନ୍ତି ନା ଇମିଟେସନ ବେଶୀ କରନ୍ତି ବା ନକଲ ବେଶୀ କରନ୍ତି। ତମେ ଯାହା କହିବ ସେ ସେଟାକୁ ନକଲ କରିବେ। କିନ୍ତୁ ସ୍ପିଚ୍ ପ୍ରୋବ୍ଲେମ୍ ଯୋଉମାନଙ୍କର ଥାଏ, ସ୍ପିଚ୍ ଡିଲେ, ଲାଙ୍ଗୁଏଜ ଡିଲେ ଯୋଉମାନଙ୍କର ଥାଏ, ସେମାନେ ସାଧାରଣତଃ ନକଲ କରିପାରନ୍ତି ନାହିଁ। ସେଇଟା ଗୋଟେ ଆପଣଙ୍କର ମୁଖ୍ୟ ଲକ୍ଷଣ ହେଇପାରେ। ଏଇସବୁ ଜିନିଷ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ପ୍ରୋବ୍ଲେମ୍ ହଉଛି। ତେବେ କୁହାଯାଏ ଯେ ଯୋଉ କଥା କହିବା ଏବଂ ଶୁଣିବା ଦୁଇଟା ଯାକ କନେକ୍ଟେଡ୍ ଥାଏ। ତେଣୁ ଯଦି କାନରେ କିଛି ସମସ୍ୟା ଅଛି ତେବେ ବାକ୍ ସମସ୍ୟା ବି ହେଇଥାଇପାରେ କି? ବା ବାକ୍ ସମସ୍ୟାଟା କାନର ସମସ୍ୟା ହେଇଥାଇପାରେ କି? ହଁ, ନିଶ୍ଚିନ୍ତ ରୂପେ ଯଦି ଗୋଟେ ପିଲାର କାନକୁ ଶୁଣା ଯାଉନି, ତ ସେ ନିଶ୍ଚିନ୍ତ ରୂପରେ ସ୍ପିଚ୍ ପ୍ରୋବ୍ଲେମ୍ ହେଇଥାଇପାରେ। ବାକ୍ ପ୍ରବଣ ହେଇପାରେ, ମାନେ ବାକ୍ ପ୍ରୋବ୍ଲେମ୍ ତାର ରହିପାରେ, କଥା କହିବାରେ ଅସୁବିଧା ହୁଏ। କିନ୍ତୁ ତାର ମାନେ ନୁହଁ ଯେ କାହାର ସ୍ପିଚ୍ ପ୍ରୋବ୍ଲେମ୍ ଅଛି ଆଉ ସିଏ ଶୁଣିବାରେ ଅସମର୍ଥ, ସେମିତି ନୁହଁ। ଯଦି କାହାର ଶୁଣିବାରେ ଅସୁବିଧା ଅଛି ତାହେଲେ ସିଏ କଥା କହିବାରେ ବି ଅସୁବିଧା ହବ। ଯଦି ମୁଁ ଜାଣିପାରିବିନି ଆପଣ ମତେ କ'ଣ କହୁଛନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ କରିପାରିବି ନାହିଁ। ଯୋଉମାନେ ଆମର ପିତାମାତା ଅଛନ୍ତି ଆଉ ଯୋଉ ଶିଶୁମାନଙ୍କର କଥା କହିବାରେ ଅସୁବିଧା ହଉଛି, ତାଙ୍କୁ କ'ଣ ବାର୍ତ୍ତା ଆପଣ ଦେବେ ଯାହା ଫଳରେ ସେମାନେ ତାଙ୍କର କଥା କହିବାରେ ଯେମିତି ସେମାନଙ୍କ ଶୀଘ୍ରତା ଆସିବ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ? ହଁ, ପ୍ରଥମତଃ ମୁଁ ଏଇ ଜିନିଷ କହିବାକୁ ଚାହିଁବି ସବୁ ପିତାମାତାଙ୍କୁ ଯେ ଯଦି ଆପଣଙ୍କର ପିଲାଙ୍କର କିଛି ସ୍ପିଚ୍ ଡିଲେ ହଉଛି କିମ୍ବା କଥା କହିବାରେ ବିଳମ୍ବ ହଉଛି, ତ ସେଥିରେ ବିଲକୁଲ ବି ଓରିଡ୍ ହବା କଥା ନୁହଁ। ଫାଷ୍ଟ କଥା, ବହୁତ ଜଣ ବାପା ମା ଅଛନ୍ତି ଓରିଡ୍ ହେଇଯାନ୍ତି, ଏଇଟା କରିଦେବି, ସେଟା କରିଦେବି, ଏଇଟା ଦେଖେଇଦେବି, ସେଟା ତାଙ୍କୁ ଦେଖେଇଦେବି। ଏଇଟା ଜିନିଷଟା ବହୁତ ଭୁଲ। ପ୍ରଥମତଃ ହଉଛି ଧୈର୍ଯ୍ୟ ଧରିବାକୁ ପଡିବ ଆପଣଙ୍କୁ। କ'ଣ ପ୍ରୋବ୍ଲେମ୍ ହେଇଛି ତାର ବେସ୍ କଜ୍‌କୁ ଆମକୁ ଯିବାକୁ ପଡିବ। ଆମେ ଯଦି ବେସ୍‌କୁ ଜାଣିବା ଏଥିଲାଗି ହଉଛି, ଆମେ ସେଇଟାକୁ ସର୍ଟ ଆଉଟ୍ କରିପାରିବା। ନେକ୍ସଟ ଜିନିଷ ହଉଛି ଆପଣଙ୍କର ଅର୍ଲି ଆଇଡେଣ୍ଟିଫିକେସନ। ଯେତେ କମ୍ ବୟସରୁ ଶିଶୁକୁ ଆପଣ ଆଇଡେଣ୍ଟିଫାଏ କରିପାରିବେ ଯେ ସେ ଏଇ ରିସ୍କରେ ଅଛି, ତ ସେଇଟା ଟ୍ରିଟମେଣ୍ଟ ତାର ବେଟର ହେଇପାରିବ। ଯଦି ଆପଣ ଲେଟ୍ କରୁଛନ୍ତି ତାହେଲେ ସେଟା ପ୍ରୋବ୍ଲେମ୍ ଫେସ୍ କରିବ। ଥାର୍ଡ ଜିନିଷ ହଉଛି କ'ଣ, ଆଜିକାଲି ବହୁତ ଗୁଡେ ଫେକ୍ ନ୍ୟୁଜ୍ ସବୁ ମାନେ ମାର୍କେଟରେ ରହୁଛି, ମିଥ୍ ସବୁ ରହୁଛି ଯେ ଏଇ ପ୍ରୋବ୍ଲେମ୍ ଅଛି, ପିଲାଟା ମାନସିକ ରୋଗୀ ଅଛି, ପିଲାଟା କିଛି ଜାଣିପାରୁନି। ଏଇ ସବୁ ଜିନିଷରୁ ଦୂରେଇ ରହିବା କଥା। ଆପଣ ଯାହା ବି ହଉ କୌଣସି ପ୍ରଫେସନାଲଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କଠୁ ପ୍ରପର ଟ୍ରିଟମେଣ୍ଟ ନିଅନ୍ତୁ। ଆଉ ଯୋଉଟା ବି ଶିଶୁଙ୍କର ଡେଭଲପମେଣ୍ଟରେ ଯେମିତି ଆମେ ଟୀକା ଦଉଛୁ ଶିଶୁଙ୍କୁ ଜନ୍ମ ହେଲା ବେଳେ, ସେମିତି ସବୁ ଜିନିଷ ଆପଣ ପୁରା ଏଜ୍ ୱାଇଜ୍ କରନ୍ତୁ। ଗୋଟେ ଛୁଆ ଜନ୍ମ ହେଲା ମାନେ ତାକୁ ପ୍ରଥମେ ତାର ହିୟରିଂ ଆସେସମେଣ୍ଟ କରାନ୍ତୁ, ସେ କେତେ ଶୁଣିପାରୁଛି ନା ନାହିଁ। ଯଦି ସେ ଶୁଣିପାରୁଛି ତାହେଲେ ତାର ଅଲଗା ଡେଭଲପମେଣ୍ଟ କିଛି ହଉଛି, ଠିକ୍ ସେ ହଉଛି ନା ନାହିଁ, ସେ ଜିନିଷକୁ ଦେଖନ୍ତୁ। ତାରପରେ ଯାଇ ପିଲାର ବିକାଶ ହେଇପାରିବ। ପ୍ରିୟଙ୍କର ପ୍ରରାଜ ଆମ ସହିତ ଥିଲେ ଏବଂ ସେ ଆମକୁ କହୁଥିଲେ ଯେ କିଭଳି ଭାବରେ ଆପଣ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଅପପ୍ରଚାର ହେଉଛି ବା ଠିକ୍ ଜିନିଷ କୁହାଯାଉନାହିଁ ଏବଂ ତା ଦ୍ୱାରା ଆମେ ଅନେକ ଗୁଡ଼ିଏ ଭୁଲ ତଥ୍ୟରେ ପରିଚାଳିତ ହେଉଛେ ଏବଂ ଆପଣଙ୍କର ଯଦି ଶିଶୁମାନଙ୍କର କଥା କହିବାରେ ବିଳମ୍ବ ହେଉଛି ତେବେ ଆପଣ ଯଥାଶୀଘ୍ର ସ୍ପିଚ୍ ଥେରାପିଷ୍ଟ ବା ବାକ୍ ଏବଂ ଶ୍ରବଣ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ ବା ଅତି କମରେ ଶିଶୁ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ। ତା ଫଳରେ ସେମାନଙ୍କର କିଭଳି ଭାବରେ ଚିକିତ୍ସା କରାଯାଇପାରିବ, ସେମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତକୁ ସାମିଲ ହେଇପାରିବେ। ଶ୍ରୀଯୁକ୍ତ ପ୍ରହରାଜ, ଆପଣ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର।